Guys, welcome back to the channel. I hope upon one must have a little bit of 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 a little tu hato te quede, baba hato te quede, risa harijo, tu jiti ju. ¿De qué? ¿De qué? ¿De qué? Cuando me así que ghore pohonchila pore be launch korlu justo borsa pura hei jaichi kete jor se borsa hauchi e sobu dekha jauchi jo wall se am porosi ghoro amo baranda ti aiki borsa ta shoot koruchi borsa ra maja nabe kichi alga katha kintu khara dine re to continuous borsa hauchi jothi bai ki bilkul bi bhal launi nale mate borsa bahut pasand ¿Mosa? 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 ¿Mosa?
ଜୋର ଚୁଟି ଉପୁଡ଼ା ହବ ଆଜି ଦେଖି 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 ନେ ପି ମମି ଆଉ ମାଉସୀ ଭିତରେ ଡିଫରେଣ୍ଟ ନାହିଁ ଆମେ ଏଇଟା ଇଭିନିଂ ଟାଇମ୍ ଇଭିନିଂରେ ବୋଉ ପକୁଡ଼ି ବରା କରିବ ଆଉ ବାଇଗିଣୀ ଛାଣିବା ପାଇଁ ପ୍ରିପେୟାର କରୁଛି ଚାହା ବି କରିସାରିଲାଣି ଚାହା ଆମେ ପିଇ ସାରିଲୁଣି ପକୁଡ଼ି ବରା ଛାଣି ସାରିଲାଣି ଏବେ ଏଇଟା ବାଇଗିଣୀ ପାଇଁ ପ୍ରିପେୟାର କରୁଛି ବେସନ କାଢ଼ିକି ମସଲା ପକେଇଛି ଅଦା ରସୁଣ ପିଆଜ ଗରମ ମସଲା ପେଷ୍ଟ କରିଛି ପୁଅ ଶୋଇ ପଡ଼ିଛି ଇଭିନିଂରେ କାରଣ ଦିନ ସାରା ମର୍ଣ୍ଣିଂରୁ ତାକୁ ଜଲ୍ଦି ଉଠେଇ ଦେଇଥିଲେ ଏଇଠି ବାଇଗିନି ପକୁଡ଼ି ବରା ଦୀପନା ସାରା ଆସୁଛନ୍ତି ଏଇଟା ହେଉଛି ଆମର ଇଭିନିଂ ସ୍ନାକ୍ସ ଏଠି ଦୀପନା ସରସ ସେ ଶୋଇଛନ୍ତି ସମସ୍ତେ ମୋବାଇଲ ସମ୍ୟକ ମୋବାଇଲ ସରସ ମୋବାଇଲ ଦୀପନା ମୋବାଇଲ ଝିଅ ବି ମୋବାଇଲ ଅଛି ମୁଁ ଏଇଠି ବସିକି ଚାହିଁଛି ତ ଇଏ ହେଉଛି ନେକ୍ସଟ ଡେ ମର୍ଣ୍ଣିଂ ଯେଉଁଟାକି ଝିଅର କିଛି ମ୍ୟାଥମେଟିକ୍ସ ବାପା ତାକୁ କ୍ଲିଅର କରାଉଛନ୍ତି ପଢ଼ାଉଛନ୍ତି ବହୁତ ମର୍ଣ୍ଣିଂରୁ କ୍ଷୀରି ବନେଇ ଦେଇଛି କାରଣ ମୋତେ ପାଏସ ଭଲ ସେଥିପାଇଁ ତ କଣ୍ଟିନ୍ୟୁଅସ୍ ବର୍ଷା ପରେ ମର୍ଣ୍ଣିଂରେ ଟିକେ ବର୍ଷା ନଥିଲା ସେଥିପାଇଁ ଫ୍ରେଶ୍ ଏୟାର ପାଇଁ ମୁଁ ଛାତ ଉପରେ ବୁଲୁଛି ଗାଁମାନଙ୍କରେ ଯେମିତି ଘର ସବୁ ଏନ୍ଭାରମେଣ୍ଟ ସମସ୍ତେ ତ ଜାଣିଥିବେ ସେଇଟା ମୁଁ ଏବେ ଛାତ ଉପରେ ବୁଲିକି ଆପଣମାନଙ୍କୁ ଦେଖାଉଛି ଜଷ୍ଟ ଏଠି ବୋଉ କହୁଛି ଗାଧୋଇକି ଆସିଛି ନିଜେ ବି ତୟାର ହେଇନି ତଥାପି ଜ୍ୱାଇଁ ବାବୁ ଖାଇବେ ବୋଲି ସେ ମଟନ୍ ପାଇଁ ସବୁ ମସଲା ରେଡ଼ି କରୁଛି କ୍ୟାମେରା ପଡ଼ିଯାଇଛି ସୁ ଷ୍ଟାଣ୍ଡ ଉପରେ ସେଥିପାଇଁ ଟିକେ ଇଗ୍ନୋର କରିବି ଏଠି ବୋଉ ମସଲା ପ୍ରିପେୟାର କରୁଛି ମଟନ୍ ପାଇଁ ଷ୍ଟାଇଲ ପ୍ରବଳ ନା କ'ଣ ଚୁଲୁବୁଲି ସେ ଚୁଲୁବୁଲି ଭଳିଆ ହେଇଛି ଆଉ ଏଠି ତିନି ଜଣ ମୋବାଇଲ ଲୁଡ଼ୁ ଖେଳୁଛନ୍ତି ସରସ ପୁରା ଗାଧୋଇକି ପୁରା ରେଡ଼ି ହେଇକି ବ୍ରେକଫାଷ୍ଟ ବି କରିସାରିଲେଣି ଟିକେ ଏପଟ ସେପଟ କରୁଛନ୍ତି ଆଉ ଦିଅ ଦିଅ ମୁଁ ଧୋଇଦେଉଛି ଯା ଧୋଇ ପଡ଼ିବ ପାଇପ୍ରେ ଛେଡ଼ି ଦେଇଦିଅ ବୋଉ ଅଛି ଦେଇଦିଅ ଙ୍କର ମସ୍ତି ଦେଖନ୍ତୁ ବାଡ଼ାବାଡ଼ି ହେଇଯା କି ହସ
ରିଷା ମାନେ ଗ୍ରୁପ ର ଲିଡର ତୁ ନା କଣ ଇଏ ତ ଫୋନରେ ସବୁବେଳେ ଆଉ ଗପ ଆଉ ମୋ ପୋଷା କୁକୁର ଆସ ପିଟିବି ଧରି ୟାକୁ ମଜା ଲାଗୁଛି ଚୁଇଁ ଚୁଇଁ ପ୍ରବଳ ହସୁଛି ପଗଲେ ଗଏ ପଗଲେ ଗଏ ଇଏ ତିନୋ ପଗଲେ ଗଏ କି ହସ ଘରେ ଥ୍ରୀ ମଙ୍କି ଅଛନ୍ତି ଥ୍ରୀ ମଙ୍କି ଦେଖିବେ ଦେଖନ୍ତୁ ମୁଁ ବ୍ୟାକ୍ କ୍ୟାମେରା ପକେଇକି ଦେଖିବି ସମସ୍ତେ ଟାଟା କରୁଛନ୍ତି।